ମା ସତୀ ବା ମା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁକି ତପସ୍ୟା କରିଥିଲେ। ବହୁତ ବର୍ଷ ଦୀର୍ଘ ତପସ୍ୟା କରିକି ବ୍ରହ୍ମଚାରିଣୀ ସ୍ୱରୂପ ହୋଇଯାଇଥିଲେ। ଏହି ବ୍ରହ୍ମଚାରିଣୀ ସ୍ୱରୂପରେ ମାଙ୍କ ହାତରେ ପଦ୍ମଫୁଲ ଥାଏ, କମଣ୍ଡଳୁ ମଧ୍ୟ ମାଙ୍କ ପାଖରେ ଥାଏ। ମାଙ୍କର ଏହି ସାତ୍ୱିକ ସ୍ୱରୂପ, ସୌମ୍ୟ ସ୍ୱରୂପ ମାଙ୍କୁ ବହୁ ସମୟ ଏହି ସ୍ୱରୂପକୁ ଦର୍ଶନ କରନ୍ତୁ, ଶାନ୍ତି ମିଳିବ, ନିଜର ଉର୍ଜା ଏକ ସୌମ୍ୟତା ଆଡ଼କୁ ଯିବ। ତେଣୁ ମାଙ୍କର ଏହି ବ୍ରହ୍ମଚାରିଣୀ ସ୍ୱରୂପରେ ମାଙ୍କୁ ବାସ୍ନା ଫୁଲ ଅର୍ପଣ କରିବେ, ମାଙ୍କୁ ଗୁଡ଼ ଘିଅ ପ୍ରତିଦିନ ଅର୍ପଣ କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଦୁର୍ଗା ମାଙ୍କୁ ଗୁଡ଼ ମହୁ ଘିଅ ଏସବୁ ଯେଉଁ ଅର୍ପଣ କରୁଛନ୍ତି ତମ୍ବା ପାତ୍ରରେ ଆଦୌ ଦେବେ ନାହିଁ। ତମ୍ବା ପାତ୍ରରେ ଅର୍ପଣ କଲେ ମହୁ ବିଷ ହୋଇଯାଇଥାଏ। ତେଣୁ ଆପଣ ପଥୁରୀ ବାଟିରେ, ପିତ୍ତଳରେ, ରୂପା ପାତ୍ରରେ, ମାଟିର ପାତ୍ରରେ ମଧ୍ୟ ମାଙ୍କୁ ବି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପର ବୀଜ ମନ୍ତ୍ର ଓଂ ବ୍ରଂ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। ମାଙ୍କୁ ଏଇ ମନ୍ତ୍ର ଜପ କରିକି ମାଙ୍କୁ ଆଜି ଫୁଲ ଫଳ ନୈବେଦ୍ୟ ଯାହା ସବୁ ଅର୍ପଣ କରୁଛନ୍ତି ଅର୍ପଣ କରିବେ। ଏଇ ନବରାତ୍ର ପୂଜାରେ ଘରକୁ ଯଦି ଛୋଟ କନ୍ୟାମାନେ ଆସନ୍ତି, ନାରୀମାନେ ଆସନ୍ତି, ତାଙ୍କୁ କିଛି ନା କିଛି ଉପହାର ଦେବେ, ଖାଲି ଛାଡ଼ିବେ ନାହିଁ। ଏହି ସମୟରେ ନାରୀମାନଙ୍କୁ ମା, ଭଉଣୀ, ଯେତେ ଘରେ ଅଛନ୍ତି ଗୁରୁଜନ, ଜେଜେମା, ଆଈ, ଯିଏ ସବୁ ଅଛନ୍ତି ସେମାନଙ୍କୁ ଉପହାର ଦିଅନ୍ତୁ, ସେମାନଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଖରାପ ବ୍ୟବହାର କରିକି ପୂଜା କଲେ କିଛି ପୂଜାର ମୂଲ୍ୟ ରହିବ ନାହିଁ। ଶକ୍ତି ହେଉଛନ୍ତି ନାରୀ ପାଖରେ ଥାଏ, ଏବେ ଶକ୍ତି ପୂଜାର ସମୟ ଚାଲିଛି, ଏଣୁ ଶକ୍ତି ପାଇବା ପାଇଁକି ଶକ୍ତିର ଅପମାନ କରନ୍ତୁ ନାହିଁ। ମାଆଙ୍କୁ ପ୍ରତିଦିନ ଆପଣ ପଦ୍ମଫୁଲ, ଲାଲ ଫୁଲ, ଏସବୁ ସୁଗନ୍ଧ ଫୁଲ ଯେତିକି ସବୁ ଅଛି, ମଲ୍ଲି, ଚମ୍ପା, ଜବା ଫୁଲ, ସବୁ ସଦ୍ୟ ଫୁଲ ଅର୍ପଣ କରିବେ। ଫୁଲ ଚୋରି କରିକି ଆଣିକି ଅର୍ପଣ କରିବେ ନାହିଁ। ଫୁଲକୁ ତଳେ ପଡ଼ିଥିବା ଫୁଲ ମାଆଙ୍କୁ ଅର୍ପଣ କରିବେ ନାହିଁ। ମାଳତୀ ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ, ଅର୍ପଣ ମଧ୍ୟ କରିବେ। ଆପଣ ଯାହା ବି ଅର୍ପଣ କରୁଛନ୍ତି ସମର୍ପୟାମୀ, ମାଆଙ୍କୁ ସମର୍ପଣ କରୁଛି କହିକି ଅର୍ପଣ କରିବେ। ମା ଏ ଶ୍ରଦ୍ଧାର ଫୁଲ ଗ୍ରହଣ କରନ୍ତୁ, ସାଧା ଭାବରେ ବି ମଧ୍ୟ କହିକି ଅର୍ପଣ କରିପାରିବେ। ତା ସହିତ ମାଆଙ୍କୁ ପ୍ରସାଦ ଚଢ଼େଇବେ, ପ୍ରସାଦ ଖାଇବେ, ଯିଏ ଘରେ ଅଛନ୍ତି ତାଙ୍କୁ ଦେଇପାରିବେ। ମଝିରେ ମଝିରେ ଆପଣ ନବରାତ୍ର ଭିତରେ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଇପାରିବେ, ଗ୍ରାମ ଦେବତୀଙ୍କୁ ଶୃଙ୍ଗାର ଅର୍ପଣ କରିବେ, ପୀଠ ଜାଗାକୁ ଯାଇପାରିବେ। ବିଭିନ୍ନ ପୀଠକୁ ଗଲେ ମଧ୍ୟ ଆଶୀର୍ବାଦ ମିଳିଥାଏ, ତା'ର ଯେଉଁ ଶକ୍ତି ସେଇ ଜାଗାର ଭାଇବ୍ରେସନ୍ ଆସିଥାଏ, ଆଶୀର୍ବାଦ ହେବ, ନୂଆ ପ୍ରକାର ଲାଇଫ୍ ହେବ, ଶକ୍ତି ବି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।